ନମସ୍କାର ସମସ୍ତଙ୍କୁ। ଥରେ ଭାବନ୍ତୁ ତ, ଆମେ ମାନେ ହାରିବା ଆଗରୁ କାହିଁକି ଭୟ କରନ୍ତି? ଉତ୍ତର ଗୋଟିଏ, ଆମେ ନିଜ ଠାରେ ବିଶ୍ୱାସ କରୁନାହାନ୍ତି। ଏହି ଆତ୍ମବିଶ୍ୱାସକୁ ନେଇ ମୋର ସ୍ୱରଚିତ କବିତାଟି, ଆସନ୍ତୁ ଶୁଣିବା। ଏହି ଧରା ପରେ ଈଶ୍ୱରଙ୍କ ଦତ୍ତ ଶ୍ରେଷ୍ଠ ଏ ମଣିଷ ଜନ୍ମ। ଏହି ଧରା ପରେ ଈଶ୍ୱରଙ୍କ ଦତ୍ତ ଶ୍ରେଷ୍ଠ ଏ ମଣିଷ ଜନ୍ମ। ସାର୍ଥକ କର ଏହି ଜନ୍ମକୁ, ସାର୍ଥକ କର ଏହି ଜନ୍ମକୁ, ସାଧି କରି ସତକର୍ମ, ସାଧି କରି ସତକର୍ମ। ସ୍ୱଳ୍ପ କ୍ଷଣ ଏହି ସମୟ ମଧ୍ୟରେ, ସ୍ୱଳ୍ପ କ୍ଷଣ ଏହି ସମୟ ମଧ୍ୟରେ, ସ୍ମରି ଈଶ୍ୱରଙ୍କ ନାମ, କରିଯାଅ ଯାହା କରିବାର ଅଛି ଯେତେକ ଉଚିତ କର୍ମ। ହଁ, ଯେତେକ ଉଚିତ କର୍ମ। ଜୀବନ ତ ନୁହେଁ ବିଳାସ ବ୍ୟସନ, ଜୀବନ ତ ନୁହେଁ ବିଳାସ ବ୍ୟସନ, ବସି ଖାଇ ଶେଷ ହେବ। କର୍ମମୟ ଏହି ଜୀବନ ମଧ୍ୟରେ ଧର୍ମ ଧନ ସାଇଥିବ, ଧର୍ମ ଧନ ସାଇଥିବ। ଉଚିତ କର୍ମକୁ କରୁଥିବ ନୀତି, ଉଚିତ କର୍ମକୁ କରୁଥିବ ନୀତି, ଅଧିକ ବିଶ୍ୱାସ କରି, ନିଜ ଠାରେ ନିଜେ ବିଶ୍ୱାସ ରଖିବ ଈଶ୍ୱର ନାମକୁ ସ୍ମରି, ଈଶ୍ୱର ନାମକୁ ସ୍ମରି। ଆତ୍ମ ସମ୍ମାନ ଯେ ଆତ୍ମବିଶ୍ୱାସରୁ, ଆତ୍ମ ସମ୍ମାନ ଯେ ଆତ୍ମବିଶ୍ୱାସରୁ ପ୍ରସବ ହେବ ନିଶ୍ଚୟ, ପ୍ରସବ ହେବ ନିଶ୍ଚୟ। କର୍ମ ତତ୍ପରତା ବଢିଯିବ ପୁଣି, କର୍ମ ତତ୍ପରତା ବଢିଯିବ ପୁଣି, ଦୂର ହେବ ମନୋଭୟ, ଦୂର ହେବ ମନୋଭୟ। ନ ଭାବି ନିଜକୁ ଛୋଟ କେବେ ତୁମେ, ନ ଭାବି ନିଜକୁ ଛୋଟ କେବେ ତୁମେ, ମନୋବଳ ଦୃଢ କରି, ମନୋବଳ ଦୃଢ କରି, ଜୀବନ ପଥରେ ଚାଲୁଥିଲେ ନିଶ୍ଚୟ ଯିବ ନାହିଁ କେବେ ହାରି, ଯିବ ନାହିଁ କେବେ ହାରି। ଆଜ୍ଞା, ଆସନ୍ତୁ ଆଜିଠାରୁ ଆମେ ପ୍ରତିଜ୍ଞା କରିବା, କେବେ ଆମେ ନିଜକୁ ଛୋଟ ଭାବିବା ନାହିଁ। ଆମର ଏହି ଆତ୍ମବିଶ୍ୱାସକୁ ସଦା ସର୍ବଦା ବଜାୟ ରଖିବା। ମୁଁ ଆଶା କରେ ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ କରିଦିଅନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ପ୍ରଦାନ କରନ୍ତୁ। ରହୁଛି।